ହେଉଛି ବିଶ୍ୱର ସବୁଠୁ ବଡ଼ କ୍ରୀଡ଼ା ମହାକୁମ୍ଭ। ପ୍ୟାରିସ୍ ଅଲିମ୍ପିକ୍ସ 2024ର ଶୁଭ ଉଦ୍ଘାଟନ। 128 ବର୍ଷର ଇତିହାସରେ ସ୍ୱତନ୍ତ୍ର ହେବ ଉଦ୍ଘାଟନୀ ସମାରୋହ। ପ୍ୟାଭିଲିୟନ ବଦଳରେ ନଦୀକୂଳରେ ହେବ ବିଭିନ୍ନ ଦେଶର ପ୍ୟାରେଡ। ନୌକାରେ ପ୍ୟାରେଡ୍ କରିବେ 10,000ରୁ ଉର୍ଦ୍ଧ ଏଥଲିଟ୍ସ। ପ୍ରତୀକ୍ଷାର ଘଟିଛି ଅନ୍ତ। ବିଶ୍ୱର ସବୁଠାରୁ ବଡ଼ କ୍ରୀଡ଼ା ମହାକୁମ୍ଭ ପ୍ୟାରିସ୍ ଅଲିମ୍ପିକ୍ସ 2024ର ଆଜି ଶୁଭ ଉଦ୍ଘାଟନ। ଏହି ବିଶାଳ କ୍ରୀଡ଼ା ପ୍ରତିଯୋଗିତା ଯେମିତି ସ୍ୱତନ୍ତ୍ର, ଏହାର ଓପନିଂ ସେରିମୋନି ମଧ୍ୟ ଚଳିତ ଥର ହେବ ଅନନ୍ୟ। 1896ରେ ଆରମ୍ଭ ହୋଇଥିବା ଏହି କ୍ରୀଡ଼ା ମହାକୁମ୍ଭର ଶୁଭ ଉଦ୍ଘାଟନୀ ପ୍ୟାଭିଲିୟନ ଭିତରେ ନ ହୋଇ 128 ବର୍ଷର ଇତିହାସରେ ପ୍ରଥମ ଥର ଲାଗି ହେବ ପ୍ୟାରିସ୍ର ସିନ୍ ନଦୀକୂଳରେ। 33ତମ ଅଲିମ୍ପିକ୍ସ ଗେମ୍କୁ ଅଭୁଲା ରଖିବା ପାଇଁ ଫ୍ରାନ୍ସ କରିଛି ସବୁ ପ୍ରକାର ତିଆରି। 94 ନୌକାରେ ସିନ୍ ନଦୀକୂଳରେ ପ୍ୟାରେଡ୍ କରିବେ 10,500ରୁ ଉର୍ଦ୍ଧ ଏଥଲିଟ୍ସ। 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସେରିମୋନିରେ 6 କିଲୋମିଟର ପର୍ଯ୍ୟନ୍ତ ପ୍ୟାରେଡ୍ ଅନୁଷ୍ଠିତ ହେବ। ଖେଳାଳି ପୁରା ସହର ବୁଲି ଟ୍ରୋକେଡାରୀ ଗାର୍ଡେନ୍ ପହଞ୍ଚିବା ପରେ ଆରମ୍ଭ ହେବ ଫାଇନାଲ୍ ଶୋ। ଆଉ ଶୋ ଦେଖିବାକୁ 3 ଲକ୍ଷରୁ ବି ଅଧିକ ଲୋକଙ୍କ ସମାଗମ ହେବା ସମ୍ଭାବନା। ଅଲମ୍ପିକ୍ ପ୍ୟାରେଡ୍ ଅଫ୍ ନେସନ୍ସରେ ପ୍ରତିଥର 5ଟି ସ୍ଥାନ ସ୍ଥିର ଥାଏ। 1896ରେ ମଡର୍ଣ୍ଣ ଅଲମ୍ପିକ୍ସର ଆରମ୍ଭ ୟୁନାନ୍ରୁ ଆରମ୍ଭ ହୋଇଥିବାରୁ ପ୍ୟାରେଡ୍ ଅଫ୍ ନେସନ୍ସରେ ପ୍ରଥମ ସ୍ଥାନରେ ଗ୍ରୀସ୍ ରହିବ। ଏହାପରେ ଦ୍ୱିତୀୟ ସ୍ଥାନରେ ଅଲମ୍ପିକ୍ସର ରିଫ୍ୟୁଜି ଟିମ୍ ରହିଥାଏ। ଭାରତର ଅଲମ୍ପିକ୍ ଦଳ 84 ସ୍ଥାନରେ ରହିବେ। 117 ସଦସ୍ୟ ବିଶିଷ୍ଟ ଭାରତୀୟ ଅଲମ୍ପିକ୍ ଦଳର ଫ୍ଲାଇଙ୍ଗ୍ ବ୍ୟୁରୋ ଷ୍ଟାର୍ ସଟଲର୍ ପିଭି ସିନ୍ଧୁ ଏବଂ ଟେବୁଲ୍ ଟେନିସ୍ ଖେଳାଳି ଶରତ କମଳ ତ୍ରିରଙ୍ଗା ଧରି ଆଗରେ ଚାଲିବେ। ପିଭି ସିନ୍ଧୁ ଭାରତୀୟ ଦଳର ଏକମାତ୍ର ମହିଳା ଖେଳାଳି ଯିଏକି 2 ଥର ଅଲମ୍ପିକ୍ ମେଡାଲ୍ ହାତେଇଛନ୍ତି। ଓପନିଂ ସେରିମୋନି ସ୍ଥାନୀୟ ସମୟ 7:30 ଏବଂ ଭାରତୀୟ ସମୟ ରାତି 11:00 ଆରମ୍ଭ ହେବ। ସେପଟେ ପ୍ୟାରିସ୍ ଅଲମ୍ପିକ୍ସରେ ଆରମ୍ଭରୁ ଭାରତୀୟ ମହିଳା ତୀରନ୍ଦାଜି ଦଳର କମାଲ ଦେଖିବାକୁ ମିଳିଛି। କ୍ୱାର୍ଟରରେ ପ୍ରବେଶ କରିଛି ଭାରତୀୟ ମହିଳା ତୀରନ୍ଦାଜି ଦଳ। ପ୍ରତିଯୋଗିତାରେ ଭାରତୀୟ ମହିଳା ଟିମ୍ ରାଙ୍କିଙ୍ଗ୍ ରାଉଣ୍ଡରେ ଦମଦାର ପ୍ରଦର୍ଶନ କରି ସିଧା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ରାଙ୍କିଙ୍ଗ୍ ରାଉଣ୍ଡରେ ଭାରତୀୟ ଦଳ ଚତୁର୍ଥ ସ୍ଥାନରେ ନିଜର ଅଭିଯାନ ଶେଷ କରିଛି। ଭାରତୀୟ ଦଳରେ ଡେବ୍ୟୁଟାଣ୍ଟ ଅଙ୍କିତା ଭକତ, ଭଜନ କୌର ଏବଂ ଦୀପିକା କୁମାରୀ ମିଳିତ ଭାବେ 1983 ପଏଣ୍ଟ ହାସଲ କରି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।